ଏଇଟା ଆମର 2021-22 ଡିଷ୍ଟ୍ରିକ୍ଟ ଆୱାର୍ଡ ସେରିମୋନି ଥିଲା। ଆମର ବର୍ଷ ସାରା ଯେଉଁମାନେ ଏକ୍ସଟେନ୍ସିଭଲି କାମ କରିଥାନ୍ତି, ଆମର ଗୁଡ଼ାଏ ସର୍ଭିସ୍ ଚ୍ୟାଲେଞ୍ଜ ଆକ୍ଟିଭିଟି ସବୁ ରହୁଛି, ଯେମିତି ଆମର ଡାଇବେଟିକ୍ ଆୱାରନେସ୍ ହେଲା, ଚାଇଲ୍ଡହୁଡ଼୍ କ୍ୟାନ୍ସର, ଆମର ପ୍ରୋଟେକ୍ଟିଂ ଦ ଏନ୍ଭାରନମେଣ୍ଟ, ଦେନ୍ ଆମର ରିଲିଭିଂ ହଙ୍ଗର, ଏପରି ସବୁ ଆମର କାର୍ଯ୍ୟକ୍ରମ ରହୁଛି। ଯେଉଁ କ୍ଲବ ଆଉ ଯେଉଁ ଇଣ୍ଡିଭିଜୁଆଲ୍ସ ଏଇଥିପାଇଁ ଡେଡିକେଟେଡ୍ଲି କାମ କରିଥାନ୍ତି, ସେମାନଙ୍କୁ ରେକଗ୍ନାଇଜ୍ କରିବା ପାଇଁ ଆମର ପ୍ରତିବର୍ଷ ଏମିତି ଗୋଟେ ଆୱାର୍ଡ ସେରିମୋନି କରାଯାଏ। ଆମର ଏଇଟା ଅଲରେଡ଼ି 106 ଇୟର୍ସ ଓଲ୍ଡ କ୍ଲବ, 1970 ମସିହାରୁ ଏଇଟା କାର୍ଯ୍ୟ କରି ଆସୁଛି। ଆଉ ଆମର ମେନ୍ ହେଲା ସର୍ଭିସ୍ ଓରିଏଣ୍ଟେଡ୍ କ୍ଲବ, ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ କ୍ଲବ ଯେଉଁଟାକି ୱାର୍ଲଡ ୱାଇଡ଼ ଆମର 220 କଣ୍ଟ୍ରିଜ୍ରେ ଏଇଠି ଅଛି। ଆଉ ଆମର ଏଠି ଓଡ଼ିଶାରେ ଆମର ଏଇଟା ହେଉଛି ଡିଷ୍ଟ୍ରିକ୍ଟ 322C4, ଏହା ଅଣ୍ଡରରେ ବର୍ତ୍ତମାନ 46 କ୍ଲବ୍ସ କାମ କରୁଛି। ଲାଇନ୍ସ କ୍ଲବ ଇଣ୍ଟରନ୍ୟାସନାଲ ଗୋଟିଏ ବିଗେଷ୍ଟ ଏନ୍ ଜି ଓ ପୃଥିବୀର, ଏଥିରେ ଯେଉଁ ବିଭିନ୍ନ କ୍ଲବକୁ ନେଇକରି ଫିଲ୍ଡରେ କାମ କରାଯାଏ, ଭଲେଣ୍ଟିୟରମାନେ ଫିଲ୍ଡରେ କାମ କରନ୍ତି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ପ୍ରତ୍ୟେକ ବର୍ଷ ବିଭିନ୍ନ ସେବାରେ ଯେଉଁମାନେ ଉତ୍କର୍ଷ ଦେଖାଇଥାନ୍ତି ସେମାନଙ୍କୁ ରିୱାର୍ଡ ଆୱାର୍ଡ କରାଯାଏ। ଆଉ ସେ ଚଳିତ ବର୍ଷ ବର୍ତ୍ତମାନ ଏଇଟା ଟିକେ କାଟି ଦେବ, ଆଜି ଗଲା ବର୍ଷ ଯେଉଁମାନେ ପରଫର୍ମାନ୍ସ ଦେଖାଇଥିଲେ ସେମାନଙ୍କୁ ବିଭିନ୍ନ ଆୱାର୍ଡ ଦିଆଗଲା, ଏମିତି ପ୍ରତ୍ୟେକ ବର୍ଷ ଏହା ପାଳନ କରାଯାଏ। 207 ଭଲେଣ୍ଟିୟରକୁ ସମ୍ମାନିତ କରାଯାଇଛି ଆଜି। ହଁ, ସେମାନେ ବିଭିନ୍ନ ସେବାରେ ଡାଇବେଟିସ୍ ଆୱେର୍ନେସ୍ ଆଣ୍ଡ ସ୍କ୍ରିନିଂ, ସାଇଟ୍ ଫାଷ୍ଟ ଚକ୍ଷୁ ଚିକିତ୍ସା ପାଇଁ, ଆଉ ଏଇଟା ଏନ୍ଭାୟରମେଣ୍ଟ ପାଇଁ କାମ କରିଛନ୍ତି, ଚାଇଲ୍ଡହୁଡ଼୍ କ୍ୟାନ୍ସର ପାଇଁ କାମ କରିଛନ୍ତି, ୟୁଥ୍ ପ୍ରୋଗ୍ରାମ୍ସରେ କାମ କରିଛନ୍ତି, ହଙ୍ଗର ବିଭିନ୍ନ ପ୍ରୋଗ୍ରାମ୍ରେ କାମ କରିଛନ୍ତି, ବିଭିନ୍ନ ବସ୍ତିକୁ ଯାଇ ଯେଉଁମାନେ ନିହାତି ଦରକାରୀ ଅଛନ୍ତି ସେମାନଙ୍କ ପାଖରେ ପହଞ୍ଚି କାମ କରିଛନ୍ତି, ଆଉ ଡିଜାଷ୍ଟର ପାଇଁ ମଧ୍ୟ କାମ କରିଛନ୍ତି, ଡିଜାଷ୍ଟର ସମୟରେ ସେମାନଙ୍କ ପାଖରେ ପହଞ୍ଚିଛନ୍ତି ଦୁର୍ଦ୍ଦଶା ସମୟରେ। ଓଡ଼ିଶା ସାହିତ୍ୟର ମାଟି, ଓଡ଼ିଆଙ୍କ ରକ୍ତରେ ସାହିତ୍ୟ, ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟର।